ହ୍ୟାଲୋ, ହାଏ, ନମସ୍ତେ ସମସ୍ତ ସାଙ୍ଗମାନଙ୍କୁ। ଆଜି ମୋର ପ୍ୟାର ଭରା ଶୁଭକାମନା। ଆଜିର ଏକ ବିଷୟବସ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦନ କରିବାକୁ ଯାଉଛି, କର୍ମ। କର୍ମ ହେଉଛି ସଂସାରର ମୂଳ ମନ୍ତ୍ର। କର୍ମ ବିନା କେହି କେବେ କିଛି କରିପାରେ ନାହିଁ। କର୍ମ ହେଉଛି ଶ୍ରେଷ୍ଠ। ଆଜିକା ସମାଜରେ, ଆଜିକା ଦୁନିଆରେ, ଆଜିର ବସ୍ତୁବାଦୀ ଦୁନିଆରେ କେବଳ କର୍ମ ହିଁ ନିଜର, ଆଉ ସବୁ ପର। ବାସ୍ତବତା ହେଉଛି କର୍ମ। କର୍ମକୁ ନେଇ ଜୀବନ, ଜୀବନଶୈଳୀ, ଜୀବନଚର୍ଯ୍ୟା ଏବଂ ଜୀବନର ସାର୍ଥକତା। କେହି ବି କୌଣସି ପରିବେଶରେ, ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ହେଲେ ନିଜର ସତ୍କର୍ମ ଏବଂ କର୍ମକୁ ହିଁ ଗୁରୁତ୍ୱ ଦିଆଯାଇଥାଏ। ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ଉଦାହରଣ ଦେଇପାରେ, ଆପଣ ନିଜ ପରିବାରର କଥା। ସମସ୍ତେ ସଂସାରକୁ ଆସିଛନ୍ତି, ସମସ୍ତଙ୍କର ନିଜ ନିଜର ଦାୟିତ୍ୱ ଲିଭାଉଛନ୍ତି, ସମସ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ସମସ୍ତେ କେହି ନା କେହି କାହାକୁ ଦୋଷାରୋପ କରୁଛନ୍ତି। କିନ୍ତୁ ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର, ସମସ୍ତଙ୍କର ଜୀବନ କାଳ ମଧ୍ୟରେ, ସମସ୍ତଙ୍କର ବାସ୍ତବତା ମଧ୍ୟରେ ସମୟ ଆଉ କର୍ମ। କର୍ମ ଠିକ୍ ଥିଲେ ସମୟ ଠିକ୍ ଅଛି। ସମୟ ଖରାପ ପଡ଼ିଛି ବୋଲି କହି ଭାଗ୍ୟର ଦୋଷ ଦେଉଛେ, ଏହା ଯଥାର୍ଥ ନୁହଁ। ବିଲକୁଲ ସତ୍ୟତା ନାହିଁ ଯେ ସମୟ ଖରାପ ଚାଲିଛି ବୋଲି, ଭାଗ୍ୟ ଖରାପ ସାଥ ଦେଉନି ବୋଲି ଆଜି ମୁଁ ଖରାପରେ ପଡ଼ିଛି। କିନ୍ତୁ ନା, ଆପଣଙ୍କର କର୍ମ କେମିତି ଅଛି? ଯେମିତିକି ଆପଣଙ୍କର ବାପାମାନେ, ମାଆମାନେ, ଭାଇମାନେ, ଭଉଣୀମାନେ, ଅଜା, ଜେଜ, ସମସ୍ତେ, ସ୍ତ୍ରୀ, ଭାଇ, ଭଉଣୀ, ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ କର୍ମ ରହିଛି। ସମସ୍ତେ ଯଦି ନିଜ କର୍ମକୁ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି, ତାହେଲେ ଜୀବନରେ କେବେ ବି କୌଣସି ବାଧାବିଘ୍ନ ଆସିଲେ ମଧ୍ୟ କେବେ ଭାଙ୍ଗି ପଡ଼ିବେନି ଆଉ ଅସଫଳ ହେବେନି। ତେଣୁ ସବୁରି ମୂଳରେ ନିଜର ସତ୍କର୍ମ, ସମୟାନୁବର୍ତ୍ତିତା ଏବଂ ସମୟ ଅନୁସାରେ ଯେଉଁଠି ଯାହା କର୍ମ କଲେ ସେଥିପାଇଁ ଆପଣ ତା'ର ଫଳ ଭୋଗ କରୁଛନ୍ତି। ତେଣୁ ସମସ୍ତେ କର୍ମ ଉପରେ ବିଶ୍ୱାସ ରଖିବା ଦରକାର। କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ଭଗବାନ ବି କହିଛନ୍ତି ଗୀତାରେ, କର୍ମ ହେଉଛି ତୁମର ନିଜ ଗୁରୁ, ଉଦ୍ଧବ କାହିଁ ପଚାରୁ। କର୍ମ ଯଦି ଠିକ୍ ସେ କରୁଛ, ଭଗବାନଙ୍କୁ ଆତ୍ମାରେ ମାନ। କିନ୍ତୁ କର୍ମ ଯଦି ଠିକ୍ କରୁନ, ଭଗବାନଙ୍କୁ ଡାକିଲେ ମଧ୍ୟ ଭଗବାନ ବି ତୁମକୁ ନାରାଜ ହେବେ, ତୁମ କଥା ଶୁଣିବେନି। ବାସ୍ତବରେ ଏ ବିଷୟବସ୍ତୁଟି ଆପଣଙ୍କ ସାମ୍ନାରେ ଉପଲବ୍ଧି କରି ମୋର ଅନୁଭବ ଅନୁଭୂତିକୁ ମୁଁ ଆପଣମାନଙ୍କୁ ସେୟାର କରିବାର ତାତ୍ପର୍ଯ୍ୟ ବା ଯଥାର୍ଥ ଏହା ଯେ ସମସ୍ତେ କର୍ମଯୋଗୀ ହୁଅନ୍ତୁ, ଭାଗ୍ୟ ଉପରେ ଛାଡ଼ନ୍ତୁ ନାହିଁ, ଆଉ କର୍ମ ତତ୍ପର ହେଇ ଯାହାର ଯାହା କର୍ତ୍ତବ୍ୟ ଅଛି ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟର ସହକାରେ ଦୁଃଖ, କଷ୍ଟ, କ୍ଳାନ୍ତ, ବ୍ୟସ୍ତତା ମଧ୍ୟରେ ଯଦି କୌଣସି କାର୍ଯ୍ୟ ସିଦ୍ଧି ହେବାର ବିଳମ୍ବ ଘଟିଥାଏ ମଧ୍ୟ, ତାହା ଯଦି ସତ୍କର୍ମ ଥାଏ, କର୍ମର ଉଚିତ ମାର୍ଗରେ ଆପଣ ଯାଉଥାନ୍ତି, ନିଶ୍ଚିନ୍ତ ତା'ର ଫଳ ଦିନେ ନା ଦିନେ ପାଇବେ ଏବଂ ଏମିତି ଫଳ ପାଇବେ ଯେମିତି ଫଳରେ ଆପଣ ଏବଂ ଆପଣଙ୍କ ସହପରିବାର ସହିତ ପରିବାର, ସମାଜ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସିତ କରିବ ଏବଂ ବାବା ନେବ। ସେଥିମଧ୍ୟରେ ଭଗବାନଙ୍କର ଅନୁରୂପ କୃପା ମଧ୍ୟ ରହିଛି। ଧନ୍ୟବାଦ ବନ୍ଧୁମାନେ, ସାଙ୍ଗମାନେ। ଏ ଟପିକ୍ଟି କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ମତାମତ ଦେବେ। ରହିଲି, ନମସ୍କାର।